ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ ପୋଖରସାଲି ଗ୍ରାମ ପଞ୍ଚାୟତ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ପୋଖରାସାଲ ଗ୍ରାମ ରାସ୍ତାରେ ଡାକ୍ତରଖାନା ନିକଟ ରାସ୍ତାରେ ଆଣ୍ଠୁଏ ପାଣି ଅଟକି ରହିଛି। ପ୍ରତ୍ୟେକ ବର୍ଷ ଭାରି ବର୍ଷା ସମୟରେ ରାସ୍ତା ଉପରୁ ଜଳ ନିଷ୍କାସନ ଠିକ୍ରେ ହୋଇପାରୁନଥିବାରୁ ଲୋକଙ୍କ ଦୁର୍ଦ୍ଦଶାର ଅନ୍ତ ଘଟୁନାହିଁ। ଏପରିକି ରାସ୍ତା ଉପରୁ ପାଣି ନିଷ୍କାସନ ନ ହେବାରୁ ଚିକିତ୍ସାଳୟ ଭିତରେ ବି ପାଣି ଜମି ରହୁଛି। ଚିକିତ୍ସାଳୟର କର୍ମଚାରୀ ରହୁଥିବା ସରକାରୀ କ୍ୱାର୍ଟରର ଘର ସମ୍ମୁଖରେ ପାଣି ଘେରି ହୋଇ ରହିଛି। ଚିକିତ୍ସାଳୟକୁ ଆସୁଥିବା ରୋଗୀ ଓ ଚିକିତ୍ସାଳୟର କର୍ମଚାରୀ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ଦୁର୍ଦ୍ଦଶା ଭୋଗୁଛନ୍ତି। ଏଇଟା ଆମର ପୋଖରାସାଲେ ପଞ୍ଚାୟତର ଏଇଟା ହସ୍ପିଟାଲ ସ୍ୱାସ୍ଥ୍ୟ କେନ୍ଦ୍ର, ଏଇଟା ଦୀର୍ଘ ଦିନରୁ ଏଇଟା ସବୁବେଳେ ପାଣି ଏନ୍ତା ଜମି ରହୁଛେ। ଆଉ ଏଠି ସାରା 15-20 କିଲୋମିଟର 25 କିଲୋମିଟରରୁ ପେସେଣ୍ଟ ଆସୁଛନ୍, ଲୋକ ବହୁତ ଅସୁବିଧା, ରାସ୍ତା ନେଇ ପାଇକରି ବହୁତ ଅସୁବିଧା ପାଉଛନ୍, ପୋଡ଼ି ହାବଡ଼ି କରି ତାଙ୍କର ଇଏ ହେଉଛେ। ମୁଁ ଦୁଇଟା କରିଦେଲି କେନେ, ଛୁଆ ପିଲା ଆସୁଛନ୍, ପଢ଼ା ଲେଖା କରୁଛନ୍, ଶିଶୁ ମନ୍ଦିର ଅଛେ, ହାଇସ୍କୁଲ ଅଛେ, କଲେଜ ଅଛେ, ବହୁତ ହସ୍ପିଟାଲ ବି ଅଛେ, ସବୁ କିଛି ଅଛେ। ଲେକିନ୍ ଆଜ୍ଞା ଆସୁଛନ୍ ଖାଲି, ଯୋଉଛନ୍ ଖାଲି, ହଁ କରିଦେମା, କେବେ କରବେ ଯେ କେ ଯାଇଛି ଆଜ୍ଞା। ଇ ଦାବିଟାକେ ଆମେ BJDର ବିଧାୟକ ମାନକେ, ତାର ବାପା ନବ ଦାସକେ ବି କହିଲୁ, ଇ ଦୀପାଞ୍ଜଳି ଗୀତକେ ବି କହିଲୁ, ତାପରେ ଜିଲ୍ଲା ପରିଷଦକେ ବି କହୁଛୁଁ, ସରପଞ୍ଚକେ ବି କହୁଛୁଁ, କେହି ଆମର କଥା ନାଇଁ ଶୁଣବାର। ବର୍ଷା ଦିନରେ ସବୁବେଳେ ପାଣି, ତାପରେ ଏଠୁ ବାହାରିଲେ ଇଏ ଆଗରେ ଯେଉଁ ଢୁଡ଼ା ରୋଡ଼ ଉପରେ ପାଣି ଅଛି, ସେଇଟା ବି ଅସୁବିଧା। ସେପଟେ ଏହି ରାସ୍ତା ଦେଇ ସ୍କୁଲ, କଲେଜ, ବ୍ୟାଙ୍କ, ପଞ୍ଚାୟତ କାର୍ଯ୍ୟାଳୟ, RI କାର୍ଯ୍ୟାଳୟ ଯିବାକୁ ଅଞ୍ଚଳବାସୀ ଓ ଛାତ୍ରଛାତ୍ରୀ ଅନେକ ଦୁର୍ଦ୍ଦଶା ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଏହି ଅଞ୍ଚଳର 50 ମିଟର ରାସ୍ତାକୁ ବ୍ଲକ କାର୍ଯ୍ୟାଳୟ ପକ୍ଷରୁ 7 ବର୍ଷ ତଳେ କଂକ୍ରିଟ ନିର୍ମାଣ କରାଯାଇଥିଲା, ହେଲେ ନିର୍ମାଣ ଜାଗାରେ ଗାତ ଖୋଳାଯାଇଥିବାରୁ 3 ଫୁଟରୁ ଅଧିକ ବର୍ଷା ପାଣି ଜମି ରହୁଛି। ବର୍ଷା ଜଳ ନିଷ୍କାସନ ପାଇଁ କୌଣସି ନାଳ କିମ୍ବା କଲଭର୍ଟ ଏପର୍ଯ୍ୟନ୍ତ ନ କରାଯିବାରୁ ଏଭଳି ପରିସ୍ଥିତି ଦେଖିବାକୁ ପଡ଼ୁଛି। ଏ ରାସ୍ତାକୁ ସଜାଡ଼ିବାକୁ ବିଭିନ୍ନ ସମୟରେ ସ୍ୱାସ୍ଥ୍ୟ ବିଭାଗ ଓ ସରକାରୀ କାର୍ଯ୍ୟାଳୟରୁ ନିର୍ଦ୍ଦେଶ ଦିଆଯିବା ପରେ ମଧ୍ୟ ରାଜନୀତି ପଶାପାଲିରେ ବଳି ପଡ଼ୁଛନ୍ତି ସ୍ଥାନୀୟ ରୋଗୀ, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଓ ସ୍ଥାନୀୟ ଜନସାଧାରଣ। ଏ ଅଞ୍ଚଳର ଲୋକମାନେ ଆଗାମୀ ଦିନରେ ରାସ୍ତା ଅବରୋଧ କରିବାର ଲାଗି ପ୍ରତିଶ୍ରୁତିବଦ୍ଧ, ଆମେ ରାସ୍ତା ଅବରୋଧ କରମୁ, ଜଲ୍ଦି ସରକାର ପଦକ୍ଷେପ ନେଇ ନିଅନ୍ତୁ ବୋଲି। ପେସେଣ୍ଟ ମାନେ ଯେନ୍ ଆସୁଛନ୍, ତାଙ୍କର ଅସୁବିଧା ହେଉଛି, ଯାହା ଲାଗି ଆମେ ବି ନିଜେ ଆସୁଛୁଁ ବୋଲେ ଏଇ ରାସ୍ତାଟା ବହୁତ ମାନେ ପାଣି ଜମି ଯାଉଛି। ହଁ, ଆମେ ସବୁଦିନ ଡେଲି ଯାଆସ କରୁଛୁଁ, ଡର ବି ତ ଲାଗୁଛି ପଡ଼ି ପୁଡ଼ା ଯିବାର ଲାଗି, କାହିଁକି ବହୁତ ମାନେ ଏଇଟା ଯେତେବେଳେ ବର୍ଷା ହେଉଛି ସବୁବେଳେ ପାଣି ଭରିକି ରହୁଛି, କେବେ ମାନେ କେତେ କ'ଣ ସମାଧାନ ହେଇନି ପାର୍ବା ଯେତେ ଇଏ କଲେ ବି। ସରକାର ଗୋଟେ କମ୍ ସେ କମ୍ ସେଠି ଡଙ୍ଗା ଗୋଟେ ବି ଯଦି ବ୍ୟବସ୍ଥା କରିଦିଅନ୍ତେ ବୋଧହୁଏ ଭଲ ହୁଅନ୍ତା, ଲୋକ ଡଙ୍ଗା ପାରି ହେଇକି ଯାଆନ୍ତେ ଯଦି ରାସ୍ତା କରିପାରୁନାହାନ୍ତି। ଆଜି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କୁଆଡ଼େ ଯାଉଛି ସେ ଅର୍ଥ? ପ୍ରଶାସନ ତୁରନ୍ତ ଜଳ ନିଷ୍କାସନ ବ୍ୟବସ୍ଥା ପାଇଁ କେବେ ପଦକ୍ଷେପ ନେବେ ଏବଂ ସ୍ଥାୟୀ ସମାଧାନର କାର୍ଯ୍ୟ କେବେ ଆରମ୍ଭ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ଅନିଲ ମହାରଣାଙ୍କ ସହ ରବିନାରାୟଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।